ଚାଲନ୍ତୁ, ଆଜି ବନେଇବା ମସଲା ପୁରୀ। ସେଥିପାଇଁ ମୁଁ 2 ଗିନା ଅଟା ନେଇଛି। ଗୋଟେ ବଡ଼ ଆଳୁକୁ ଗ୍ରେଟ୍ କରି ପକାଇଛି। 1 ଚାମଚ ଜିରା, ହାଫ୍ ଚାମଚ ଜୁଆଣି, କଟା ଧନିଆ ପତ୍ର, ଛୋଟ ଛୋଟ କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କସ୍ତୁରୀ ମେଥିକୁ କ୍ରସ୍ କରି ପକାଇବା, 1 ଚାମଚ ରିଫାଇନ୍ ତେଲ ପକାଇବା। ସବୁକୁ ଭଲ ଭାବରେ ମିକ୍ସ କରିଦେଇ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଉପରେ ଆଉ ଟିକେ ତେଲ ଲଗାଇଦେବା ଏବଂ 10ରୁ 15 ମିନିଟ୍ କଭର କରି ଅଟାକୁ ରେଷ୍ଟ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଆଉ ଟିକେ ଅଟାକୁ ଭଲ ଭାବରେ ଚକଟି ନେବା ଏବଂ ଛୋଟ ଛୋଟ ଲେମ୍ବୁ ସାଇଜ୍ର ଗୁଳା କରିନେବା ହାତରେ ଏବଂ ବେଲଣା ପିଢ଼ାରେ କିଛି ତେଲ ଲଗାଇକି ଛୋଟ ଛୋଟ ଏପରି ପୁରୀ ବେଲି ନେବା। ଆପଣ ଚାହିଁଲେ ଏପରି ଗିନା କିମ୍ବା ଗ୍ଲାସ୍ରେ ସାଇଜ୍ କରି କାଟି ମଧ୍ୟ ପାରିବେ, ନହେଲେ ସେମିତି ମଧ୍ୟ ଛାଣିପାରିବେ। ମୁଁ ଏଇଠି ସବୁ ପୁରୀକୁ ବେଲି ନେଇଛି। ଏପଟେ ରିଫାଇନ୍ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବା। ପୁରୀ ଦୁଇ ପଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଓଲଟ ପାଲଟ କରି ଛାଣି ନେବା। ଏହାକୁ ଆପଣ ଆଳୁ କଷା ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପୁରୀ କେତେ ସଫ୍ଟ ହେଇଛି। ଆଳୁ କଷା ସହିତ ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗୁଥିଲା। Thanks.